ଲୋକପ୍ରିୟ କ୍ଲବ୍ ଖେଳଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ସେଟିଂ, ତାପରେ ମେସେନ୍ ବନାମ ହ୍ୟୁମାନ୍, ଯେଉଁଠାରେ ଆପଣ ଏକ ବାହୁ ରେସ୍ଲିଂ ମ୍ୟାଚ୍ରେ ବକ୍ସର୍ଙ୍କୁ ଆଉଟ୍ କରିପାରିବେ। ଏହି ସମୟଗୁଡ଼ିକ ଏକ ଭଲ ସ୍ମୃତି ହୋଇ ରହିଯାଏ, କିନ୍ତୁ ବେଳେବେଳେ ଭାଇରାଲ୍ ଭିଡ଼ିଓରେ ଦେଖାଯାଇଥିବା ପରି ଏଭଳି ମୁହୂର୍ତ୍ତ ଆସେ ଯାହା କେବଳ ସ୍ମୃତି ନୁହେଁ, ଏକ ଅଭୁଲା ସ୍ମୃତି ହୋଇ ରହିଯାଏ। ବର୍ତ୍ତମାନ ଏହିଭଳି ଏକ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଥିରେ ଜଣେ ଝିଅ ସମସ୍ତ ବଳ ଲଗାଇ ସ୍ପିଡ୍ ବ୍ୟାଗ୍କୁ ଧକ୍କା ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏହି ପଞ୍ଚ ବ୍ୟାଗ୍କୁ ଛାଡ଼ି ତାଙ୍କ ପ୍ରେମିକର ମୁହଁରେ ବାଜିଯାଏ, ଯାହାକୁ ହିଟ୍ ଆଣ୍ଡ ମିସ୍ ବୋଲି କୁହାଯାଏ। ତେବେ ଏହି ମଜାଳିଆ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ୍ ହେଉଛି।